ଆପଣ ଦେଖୁଛନ୍ତି ଆମ୍ଟି। ହୋଟେଲରେ ମହିଳା ଏବଂ ପୁରୁଷ ପର୍ଯ୍ୟଟକଙ୍କୁ ଏକାଠି ରଖିବା ପାଇଁ ଆଉ ପରିଚୟପତ୍ର ଦେବାକୁ ପଡ଼ିବନି। ସାଉଦି ଆରବ ସରକାର ଏବେ ପର୍ଯ୍ୟଟନ ବଢ଼ାଇବା ପାଇଁ ଏଭଳି ଘୋଷଣା କରିଛନ୍ତି। ଏହାର କିଛି ଦିନ ପୂର୍ବରୁ ହିଁ ଭିସା ବାବଦରେ ବଡ଼ ଘୋଷଣା କରିଥିଲା ଏହି ଦେଶ। ଅନ୍ୟପକ୍ଷରେ ପୂର୍ବ ନିୟମ ବଦଳାଇ ସାଉଦି ମହିଳାଙ୍କ ସମେତ ସମସ୍ତ ମହିଳା ନିଜେ ରୁମ୍ ବୁକ୍ କରିପାରିବେ। ଏହାଫଳରେ ବିନା କାହାର ସହାୟତାରେ ମହିଳାମାନେ ସାଉଦିରେ ବୁଲିପାରିବେ। ତେବେ ବିବାହ ବିନା ଯୌନ ସମ୍ପର୍କକୁ ଏଠାରେ ନିଷେଧ ଘୋଷଣା କରାଯାଇଥିଲେ ମଧ୍ୟ ଅବିବାହିତ ବିଦେଶୀ ପର୍ଯ୍ୟଟକମାନେ ଏକାଠି ରହିବାର ସୁଯୋଗ ପାଇପାରିବେ। କିନ୍ତୁ ସାଉଦି ପ୍ରଶାସନ ପକ୍ଷରୁ କୁହାଯାଇଛି ସାଉଦି ନାଗରିକମାନଙ୍କୁ ଫ୍ୟାମିଲି ଆଇଡି ବା ସେଭଳି କିଛି ପ୍ରମାଣପତ୍ର ଦେଖାଇଲେ ଯାଇ ହୋଟେଲରେ ରହିପାରିବେ। ତେବେ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଏସବୁ ଲାଗୁ ହେବନି। ସାଉଦି ସରକାର ଆଉ କେବଳ ତୈଳ ରପ୍ତାନୀ ଉପରେ ନିର୍ଭର ନକରି ବର୍ତ୍ତମାନ ପର୍ଯ୍ୟଟନ ଆଡ଼କୁ ମୁହାଁଇଛନ୍ତି। ଆପଣ ଦେଖୁଛନ୍ତି ଆମ୍ ଟିଭି।